ବ୍ଲକ ସୁନ୍ଦର ଗ୍ରାମରେ ପ୍ରଥମ କରି ଶୁଭାରମ୍ଭ ହେଲା ରଜ ମଉଜ ମହୋତ୍ସବ। ଏହି ମହୋତ୍ସବ 3 ଦିନ ବ୍ୟାପୀ ଜାରି ରହିବ। ଏହି ଅବସରରେ ଝିଅମାନେ ରଜଦୋଳି ଖେଳିବା ସହ ରଜ ପାନ ଖାଇ ପ୍ରଥମ ରଜକୁ ସେଲିବ୍ରେସନ କରିଥିଲେ। ଏହା ସହିତ ଗ୍ରାମର ମହିଳାମାନଙ୍କ ଦ୍ୱାରା ପୋଡ଼ପିଠା ପ୍ରତିଯୋଗିତା କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସୁନ୍ଦରଗ୍ରାମ କ୍ଲବ ପକ୍ଷରୁ ନିଗମ ରଞ୍ଜନ ମହାନ୍ତି ଓ ମାନବେନ୍ଦ୍ର ମିଶ୍ରଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ଆୟୋଜିତ ଏହି ରଜ ମହୋତ୍ସବରେ ନିଆଳି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ସାଂସଦ ରାଜଶ୍ରୀ ମଲ୍ଲିକ ଓ ଦଧିଚି କଲେଜର ଅଧ୍ୟକ୍ଷ ମନୋଜ ଦାସ ଅତିଥି ରୂପେ ଯୋଗଦେଇ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ରଜ ମହୋତ୍ସବ ଗ୍ରାମର ମୁରବୀ, ମହିଳା, ଯୁବକ ଓ ଝିଅମାନଙ୍କ ମିଳିତ ସହଯୋଗରେ ଆରମ୍ଭ ହୋଇଥିବାରୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ତାଙ୍କ ଡାକରେ ଆମେ ଆଉ ଘରେ ନ ରହିକି ଘର ଛାଡ଼ି ଚାଲି ଆସିକି ଏଠି ପିଲାମାନଙ୍କ ପାଖରେ ରହିକି ଆମ ଗାଁର ପର୍ବ ସବୁ ପାଳନ କରୁଛୁ। ଏଥିପାଇଁ ଆମ ପିଲାମାନଙ୍କୁ ବି ଆମେ ବହୁତ ଈଶ୍ୱରଙ୍କୁ ଡାକୁଛୁ, ତାଙ୍କୁ ପରମାୟୁ ଦିଅନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ ଆଉ ଏମିତି ସଦ୍ବୁଦ୍ଧି ଦିଅନ୍ତୁ, ସେ ଗାଁର ବୁଡ଼ି ଯାଉଥିବା କଳା ସଂସ୍କୃତିକୁ ଧୀରେ ଧୀରେ ଉଦ୍ଧାର କରନ୍ତୁ। ଧନ୍ୟବାଦ। ମୋର ରଜ ହେଉଛି ସୁନ୍ଦର ଗାଁ। ଯେହେତୁ ଆମର ଏଇଟା କରଣ ବ୍ରାହ୍ମଣ ଗାଁ, ଆମର ଏଠି ରଜଟା ବହୁତ ବଢ଼ିଆ। ପୋଡ଼ ପିଠା ବି ଜାଣିନାହାନ୍ତି ମୋ ଶାଶୁ ଘରେ। ମୁଁ ଯାଇକି ଫାଷ୍ଟ ପୋଡ଼ ପିଠା କହିଲି। ମୁଁ କହିଲି, ଏମିତି ପୋଡ଼ ପିଠା ହୁଏ, ଏଠି କାହିଁ କିଛି ହେଉନି? ନା, ସେଠି କିଛି ନାହିଁ। କିନ୍ତୁ ଆମ ବେଳେ ବହୁତ ବଢ଼ିଆ, ଏଠି ବଢ଼ିଆ ପୂଜା ହୁଏ, ରଜ ପର୍ବଟା ପାଳନ ହୁଏ, ଦୋଳି ଖେଳ ହୁଏ। ଆମେ ସୁଦୂର ରାଉରକେଲାରୁ ଆମ ବାପା ଯେମିତି ହେଲେ ଭିଡ଼ିକି ଆଣନ୍ତି, ଚାଲ ରଜ ପର୍ବ। ଆଉ ସେତେବେଳେ କି ନାଚ ଗୀତ ସବୁ ଶିଖା ହୁଏ, କରାହୁଏ, ବୁଲା ହୁଏ। ବୁଲି ବୁଲିକି ଖାଇବାଟା ବହୁତ କମ୍, ବୁଲାଟା ବହୁତ ଆଉ ଖେଳଟା ବି ବହୁତ ହୁଏ। ଆମର ଏଇଠି ଜଗମୋହନ କୁଦ ଗୋଟେ ଅଛି, ସେଇଠିକି ଆମେ ଦିନ 3ଟା ବେଳକୁ ପଳେଇବୁ। ଖେଳି ଖେଳି ବହୁଚୋରି, କବାଡ଼ି ସବୁ ଖେଳିକି ଫେରିବୁ ସଞ୍ଜ ବେଳକୁ। ସଞ୍ଜ ହେବା ପୂର୍ବରୁ ଖେଳିବୁ। କଥାର ସେତେବେଳେ ଥିଲା ପରମ୍ପରାରେ, ସଞ୍ଜ ହେବା ପୂର୍ବରୁ ଖାଇଦେବା ଦରକାର, ନାଇଁ ସଞ୍ଜ ପରେ ବୁଢ଼ା ବର ମିଳିବ। ତେଣୁକରି ଟୋକା ବର ପାଇବା ପାଇଁ ଆମେ ସକାଳୁ ଇଏ ସଞ୍ଜ ହେବା ପୂର୍ବରୁ ଆମ ମା ମାନେ ବାଢ଼ି ଦିଅନ୍ତି ଖାଇବାକୁ। ଖାଇ ଦେଇକି ରଜ ସରିଲା, ପୁଣି ସେକେଣ୍ଡ ରଜ, ଏମିତି ଥାର୍ଡ ରଜ ଯୋଉ ସରିଯିବ, ଭାରି ମନ ଦୁଃଖ। ଓହୋ, ପୁଣି ଯାଇକି ବରସେ। ନମସ୍କାର, ମୋ ନାଁ କେପି ଏବଂ ଆପଣମାନେ ମୋତେ ଟେଲିଭିଜନରେ ଦେଖନ୍ତି ଆଙ୍କରିଂ କଲାବେଳେ। ଏବଂ ମୁଁ ଏଥର ରଜ ପାଳିବା ପାଇଁ ଆସିଛି ସୁନ୍ଦର ଗାଁକୁ, ଯାହାକି ନଖରା ପାଖରୁ ମାତ୍ର ଅଳ୍ପ କେଇ କିଲୋମିଟର ଦୂରରେ। ଏବଂ ବହୁତ ଭଲ ଲାଗୁଛି କି ଗାଁରେ ଗାଁ ପଣ ବଞ୍ଚି ରହିଛି। ଏ ଗାଁରେ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ଖୁବ୍ ସୁନ୍ଦର ଭାବେ ରଜ ଉତ୍ସବକୁ ପାଳନ କରୁଛନ୍ତି ଏବଂ ଗାଁର ମା ମାଉସୀମାନେ ପୋଡ଼ପିଠା କରିଥିଲେ। ଏଠି ପ୍ରାୟ ଆମେ 21 ପ୍ରକାରର ପୋଡ଼ପିଠା ଟେଷ୍ଟ କରିବାର ସୌଭାଗ୍ୟ ପାଇଲୁ ଏବଂ ଯେଉଁଥିରେ କି ଚୁଡ଼ା ଥିଲା, ସୁଜି ଥିଲା, କରଞ୍ଜି ଥିଲା ଏବଂ ପୋଡ଼ପିଠାରେ ଚୁଲି, ଷ୍ଟିମ୍ ଆଣ୍ଡ ବିଭିନ୍ନ ପ୍ରକାରର ପିଠା ଆମେ ଏଠି ଚାଖିବାକୁ ପାଇଲୁ। ଏବଂ ଗାଁର ବୟୋଜ୍ୟେଷ୍ଠମାନେ ଏଠି ସମ୍ମାନିତ ହେଉଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଏବଂ ରଜର ଏ ଉତ୍ସବରେ ଗାଁ ମାଟି ମାଆମାନଙ୍କୁ, ଭଉଣୀମାନଙ୍କୁ ସମ୍ମାନ ଜଣାଉଛି। ସେଥିପାଇଁ ସୁନ୍ଦର ଗାଁର ସବୁ ନିବାସୀକୁ ଅନେକ ଶୁଭେଚ୍ଛା ଦେବୁ। ଏବଂ ଆମକୁ ଏଠି ରାମ ମହାନ୍ତି ଭାଇ, ରାମପ୍ରସାଦ ମହାନ୍ତି ଭାଇ, ଯିଏକି ନିମନ୍ତ୍ରିତ କରିଥିଲେ ଏବଂ ଏଠି ମାନ୍ୟଗଣ୍ୟ ଅତିଥିମାନଙ୍କ ଗହଣରେ ଆମେ ଏଇ ଉତ୍ସବରେ ସାମିଲ ହୋଇପାରିଛୁ, ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଜି ସୁନ୍ଦରଗ୍ରାମଠାରେ ରଜ ମହୋତ୍ସବ ପାଳନ କରାଯାଉଛି। ଏ ପାଇଁ ଯେଉଁ ଯୁବକ ବନ୍ଧୁମାନେ ବହୁ ଉତ୍ସାହ, ଉଦ୍ଦୀପନା, ପ୍ରେରଣା ସହକାରେ ଏହା କରିବା ପାଇଁ ମୋ ପାଖକୁ ଯାଇଥିଲେ, ମୁଁ ସେମାନଙ୍କୁ ଖାଲି ଉତ୍ସାହିତ କରିନଥିଲି, ଏହି ରଜ ମହୋତ୍ସବରେ ମୁଁ ଜଣେ ଭାଗିଦାର ହେବା ପାଇଁ ସେମାନଙ୍କ ସହିତ କଥାବାର୍ତ୍ତା କରିଥିଲି ଏବଂ ସେମାନେ ଆଜି ରଜ ମହୋତ୍ସବ ପାଳନ କରୁଛନ୍ତି। ଆପଣ ଜାଣିଛନ୍ତି, ରଜ ମହୋତ୍ସବ ହେଉଛି ଏକ ଗଣପର୍ବ, ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର ଏବଂ ଓଡ଼ିଆ ମାନଙ୍କର ଏହି ପର୍ବ। ଏବଂ ଏହା ହେଉଛି ଆପଣ ପ୍ରକୃତି, ଧରିତ୍ରୀ ଆଉ ମାତୃଶକ୍ତିର ପୂଜା। ତେଣୁ ଏହି ପୂଜାରେ ଆଜି ଏହି ସୁନ୍ଦର ଗ୍ରାମରେ ଯେଉଁ ପ୍ରଥମ ରଜ ମହୋତ୍ସବ ଆରମ୍ଭ ହୋଇ କରିଛନ୍ତି, ତ ମୁଁ ଆଜି ଅତିଥି ଭାବରେ ଯୋଗ ଦେଇଛି। ମୁଁ ଆଶା କରିବି ଆଗାମୀ ଦିନରେ ଏ ମହୋତ୍ସବ ଆହୁରି ଏକ ନୂଆ ରୂପ ନେଉ ଏବଂ ଆସନ୍ତା ବର୍ଷଠାରୁ ମୁଁ ଏ ମହୋତ୍ସବ ଜଣେ ଭାଗିଦାର ହେବି ଏବଂ ସେମାନଙ୍କ ସହିତ ରହିବି ଏବଂ ସମସ୍ତ କାର୍ଯ୍ୟକ୍ରମ ଯୋଗ ଦେବି। ଆଶା କରୁଛି ନିଆଳି ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ଖୁସିର ମାହୋଲର ସୁନ୍ଦର ଆରମ୍ଭ ହୋଇଛି, ସମସ୍ତଙ୍କ ପାଖରେ ଖୁସିର ମାହୋଲ ପହଞ୍ଚୁ ଏବଂ ରଜ ମହୋତ୍ସବ ସବୁ ସମସ୍ତଙ୍କ ଦ୍ୱାରା ଅତି ଆନନ୍ଦ ଉଲ୍ଲାସରେ ପାଳିତ ହେଉ ଏବଂ ସମସ୍ତେ ଉପଭୋଗ କରନ୍ତୁ। ଏତିକି ପ୍ରଭୁ ଜଗନ୍ନାଥ ପାଖରେ ମୋ କାମ। ଓଡ଼ିଶାର ସବୁଠାରୁ ଗୋଟେ ଗଣପର୍ବ ହେଉଛି ଏ ରଜ ପର୍ବ। ଆଜି ସୁନ୍ଦରଗ୍ରାମ ଠାରେ ବହୁତ ମହା ଆନନ୍ଦ ଉଲ୍ଲାସରେ ସମସ୍ତେ ଆଜି ବହୁତ ଉତ୍ସାହିତ ଅଛନ୍ତି, ପାଳନ କରୁଛନ୍ତି। ମୁଁ ସମସ୍ତଙ୍କୁ ରଜର ଶୁଭେଚ୍ଛା ଦେଉଛି ଆପଣଙ୍କ ଜରିଆରେ। ଆମେ ଆଜି ଏଇ ରଜ ପର୍ବକୁ ଏତେ ସୁନ୍ଦର ଭାବରେ ପାଳନ କରୁଛେ ଏଇଥିପାଇଁ, ଆମର କଳା ସଂସ୍କୃତିକୁ ନେଉଛୁ ଆମେ ବଞ୍ଚିଥାଉ। ଆମର କଳା ସଂସ୍କୃତିକୁ କିପରି ବଞ୍ଚିବ, ଆମର ସଂସ୍କୃତି ପରମ୍ପରା ଆମେ କିପରି ବଜାୟ ରଖିବା, ପିଠାପଣା ଖାଇ ରଜ ଉତ୍ସବରେ ଦୋଳି ଖେଳି ଆନନ୍ଦ ଉଲ୍ଲାସରେ ଆମେ ଦିନ କାଟିବା, ସେଇ କଥା ହେଉଛି ଆମର ମୂଳ ଲକ୍ଷ୍ୟ। ଏଠି ଧରଣୀ ମାଆଙ୍କୁ ବିଶ୍ରାମ ଦିଆଯାଏ, ଏଠି ପ୍ରକୃତି ପୂଜା କରାଯାଏ, ଏଠି ମା ମାନଙ୍କୁ ସମ୍ମାନ ଦିଆଯାଏ, ପୂଜା କରାଯାଏ। ତେଣୁ ଏଠି ମା ମାନଙ୍କର ଉଦ୍ଦେଶ୍ୟରେ ଆଜି ଏଇ ଯୋଉ ଗଣପର୍ବଟି ମା ମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତେଣୁ ମା ମାନେ କିପରି ଆନନ୍ଦ ଉଲ୍ଲାସରେ 2-3 ଦିନ ବହୁତ ମାନେ ଭଲରେ କାଟିବେ, ସେଥିପ୍ରତି ବହୁତ ଧ୍ୟାନ ଦିଆଯାଏ। ସମସ୍ତେ ସହଯୋଗ କରନ୍ତି, ପିଠାପଣା ଖାଇ ବହୁତ ମଜା କରନ୍ତି। ତେଣୁ ଆପଣମାନଙ୍କୁ ବି ଧନ୍ୟବାଦ ଦଉଛି, ଆପଣମାନଙ୍କୁ ଶୁଭେଚ୍ଛା ବି ଜଣାଉଛି ସମସ୍ତଙ୍କୁ। ଏଇ ରଜ ପର୍ବରେ ଏହିପରି ରଜ ପର୍ବ ପାଳନ ହଉ ସବୁ ବର୍ଷ। ସଂସ୍କୃତି ଆଉ ଆମ ପରମ୍ପରାକୁ କିପରି ବଜାୟ ରଖିବାକୁ ହବ, ଆମେ ସେଟାକୁ ଚେଷ୍ଟା